ତେଣୁ ଏକୁ ଯେଉଁ ବିରୋଧ କରିଛନ୍ତି ବିଜେଡି, କଂଗ୍ରେସ, ସିପିଏମ୍ ଠୁ ଆରମ୍ଭ କରି ସବୁ ବିରୋଧୀ ଦଳ, ଇଏ ଗୋଟେ ନିନ୍ଦାଜନକ କଥା। ମହିଳାମାନଙ୍କ ବିଷୟରେ ଏ ରାଜନୀତି ପୁରାନ୍ତୁ ନାହିଁ। ବବିତା ମଲ୍ଲିକ। ଯେତେବେଳେ ପାର୍ଲାମେଣ୍ଟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କ ପାଇଁ 33% ରିଜର୍ଭେସନ ଆଣୁଥିଲେ, ସେତେବେଳେ କଂଗ୍ରେସ ସହିତ ଅନ୍ୟ ସମସ୍ତ ବିରୋଧୀ ଦଳ ମିଶିକି ତାକୁ ବିରୋଧ କଲେ, ଯେଉଁଟାକି ପାସ୍ ହେଇପାରିଲାନି। ସେ ପାସ୍ ହେଇଥିଲେ ମହିଳାମାନଙ୍କୁ ବହୁତ ବଡ଼ ସୁବିଧା ମିଳିଥାନ୍ତା କି ରାଜନୀତିରେ ଲୋକସଭା, ବିଧାନ, ରାଜ୍ୟର ବିଧାନସଭାରେ ମହିଳାମାନେ ତାଙ୍କର ଭାଗିଦାରୀ ସାବ୍ୟସ୍ତ କରିପାରିଥାନ୍ତେ। ତେଣୁ ଏ ଯେଉଁ ଅନ୍ୟ ଅଲଗା କଥା ବି ଅଛି। ତେଣୁ ଏକୁ ଯେଉଁ ବିରୋଧ କରିଛନ୍ତି ବିଜେଡି, କଂଗ୍ରେସ, ସିପିଏମ୍ ଠୁ ଆରମ୍ଭ କରି ସବୁ ବିରୋଧୀ ଦଳ, ଇଏ ଗୋଟେ ନିନ୍ଦାଜନକ କଥା ଯେ ଯେତେବେଳେ ମହିଳାମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି, ସେତେବେଳେ ଏମାନେ ବନ୍ଦ କରିକି ଏକୁ ବିଲ୍କି ପାସ୍ କରେଇଦେଲେ। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏଇଭଳି ଆମର ଆମ ନିର୍ବାଚନ ମଣ୍ଡଳୀରେ 6ଟା ଯାକ ମଣ୍ଡଳୀରେ ଆମେ ଏଇଟାକୁ କରିକି ତାକୁ ନିଶ୍ଚିତ କରିକି ସକ୍ସେସ୍ କରିବାକୁ ଚେଷ୍ଟା କରିବୁ। ମୁଁ ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଦୀପ୍ତିମୟୀ କୁଅଁର। ମହିଳାମାନଙ୍କର ଯେଉଁ ଆରକ୍ଷଣ ଯେଉଁ ରହିଥିଲା 33%, ତାକୁ କଂଗ୍ରେସ ବିଜେଡ଼ି ବିରୋଧ କରି ସେ ବିଲ୍ ପାସ୍ କରିପାରିଲାନି। ଇଏ ହେଉଛି ମହିଳାମାନଙ୍କର ସମ୍ମାନର କଥା। ମହିଳାମାନେ ଆଗକୁ ଗଲେ ଦେଶ ବଢ଼ିବ। ସେ ମହିଳାମାନଙ୍କର ଯେଉଁ କଂଗ୍ରେସ ବିଜେଡ଼ି ସବୁବେଳେ କହୁଥିଲେ ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ସେ ସମ୍ମାନ ଦେଉଥିଲେ ନା ୟାଙ୍କୁ ତଳକୁ ରଖୁଥିଲେ? ଆମେ ଚେଷ୍ଟା କରୁଛୁ, ଆମେ ସମସ୍ତେ ମହିଳାମାନେ ଏକତ୍ରିତ ହେବୁ, ଆମେ କେମିତି ମହିଳାମାନଙ୍କର ଆଗରେ ଯାଇ ପହଞ୍ଚିବେ, ସେଥିପାଇଁ ଆମେ ଏ ଜନ ଆକ୍ରୋଶ ପଦଯାତ୍ରା ଚାଲିଛି। ଆମେ ତ ଚାହୁଁଛୁ ମହିଳାମାନଙ୍କ ବିଷୟରେ ଏ ରାଜନୀତି ପୁରାନ୍ତୁ ନାହିଁ। ମହିଳାମାନେ ସବୁଠୁ ସଶକ୍ତ ହେଲେ ମହିଳାମାନେ, ଏ ରାଜନୀତି ନ ପୁରାଇ ମହିଳାମାନଙ୍କର ବିଲ୍ ପାସ୍ କରିଦେବାଟା ଠିକ୍ ହେବ।